ଚଳିଲା ପରେ ଝାଳିଲା ତିତ୍ଲି ଲଗାଣ ବର୍ଷାରେ ଅଧିକାଂଶ ଜିଲ୍ଲାରେ ବନ୍ୟା ଗଞ୍ଜାମରେ ସ୍ଥିତି ସ୍ଥଗିତ ଭାସିଗଲା କଳିଙ୍କ ଦୋଳା ଆନିକଟ ସେତୁ ଗଜପତିରେ ଶତାଧିକ ଗାଁ ଜଳବନ୍ଦୀ ବୁଡ଼ିଲା କଟକ ତିଗିରିଆର ସାପୁଆ ବ୍ରିଜ୍ ଫୁଲିଲା ଋଷିକୁଲିଆ ଓ ବଡ଼ ନଦୀ ଉପୁଜୁବୁ ହେଲା ଆସିକା ସହର ଘର ବଜାର ଜେଲ୍ ସବୁଠି ପାଣିର ସୁଅ ଛାତ ଉପରେ ହଜାର ହଜାର ବିପନ୍ନ ଆଶ୍ରିତ ଉଦ୍ଧାର କାର୍ଯ୍ୟରେ ଲାଗିଲା ହେଲିକପ୍ଟର ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ସପ୍ତାହ ଭିତରେ କ୍ଷୟକ୍ଷତି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ ପାଇଁ ମନ୍ତ୍ରୀସ୍ତରୀୟ କମିଟି ସରକାରୀ କର୍ମଚାରୀଙ୍କର ପୂଜା ଛୁଟି ବାତିଲ ତାଣ୍ଡବ ରଚି ଚାଲିଗଲା ତିତ୍ଲି ଆଗାମୀ ଛଅ ଘଣ୍ଟା ଭିତରେ ନେବ ଅବପାତର ରୂପ ରାତି ସୁଦ୍ଧା ଅତିକ୍ରମ କରିବ ଓଡ଼ିଶା କାଲି ସକାଳ ଯାଏଁ ଉତ୍ତର ଓଡ଼ିଶାରେ ଲାଗି ରହିବ ବର୍ଷା ତିତ୍ଲି ଯୋଗୁଁ ରାୟଗଡ଼ାରେ ବନ୍ୟା ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ବଂଶଧରା ଓ ନଗାବଳୀ ନଦୀର ଜଳସ୍ତର ନୟାଗଡ଼ରେ ଆଠଟି ବ୍ଲକ ପ୍ରଭାବିତ କେନ୍ଦୁଆ ରାସ୍ତାରେ ତିନି ଫୁଟ ଉଚ୍ଚର ପାଣି ଦଶଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ଏବଂ ମହାନଦୀ ଜଳ ବିବାଦ ଆସନ୍ତାକାଲି ଟ୍ରିବ୍ୟୁନାଲର ପ୍ରଥମ ଶୁଣାଣି ଜଳସମ୍ପଦ ସଚିବ କହିଲେ ଛତିଶଗଡ଼ର ଏକପାଖିଆ ବ୍ୟାରେଜ୍ ନିର୍ମାଣ ବନ୍ଦ ପାଇଁ ବନ୍ଦ ହେବ ଆବେଦନ ନମସ୍କାର ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା ଟଳିଗଲା ତିତ୍ଲି ହେଲେ ବଳିଗଲା ଏହା ପରର ଦୁର୍ଦ୍ଦଶା ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ ବର୍ଷା ପାଇଁ ବିଭିନ୍ନ ନଦୀରେ ବନ୍ୟା କେଉଁଠି ଭାସୁଛି ସହର ତ ଆଉ କେଉଁଠି ଭାସିଗଲାଣି ପୋଲ ଭାସୁଛି ଆସିକା ସହର ଭିତରେ ଛାତି ଉଚ୍ଚର ପାଣି ଲଗାଣ ବର୍ଷାରେ ଋଷିକୁଲିଆ ଓ ବଡ଼ ନଦୀ ଏଭଳି ଫୁଲିଛି ଯେ ସହର ହୋଇଛି ଜଳବନ୍ଦୀ ହରିହରନଗର ଖମ୍ବେଶ୍ୱରୀ ପାଟଣା ରଘୁନାଥ ନଗର ଗୁଡ଼ୁକେଶ୍ୱରୀ ପଲ୍ଲୀ ଉବୁଡୁବୁ ଘର ଭିତରେ ଲହଡ଼ି ମାରୁଛି ପାଣି ଛାତ ଉପରେ ଅସହାୟ ଅବସ୍ଥାରେ ଅଛନ୍ତି ହଜାର ହଜାର ଲୋକେ ପୋଷ୍ଟ ଆସିକା ସବ୍ଜେଲ୍ ଭିତରେ ବି ପଶିଛି ପାଣି ଜେଲ୍ ଭିତରେ ଶହେରୁ ଅଧିକ କଏଦୀ ଜଳବନ୍ଦୀ ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି ଫଳରେ ଘରୁ ବାହାରି ପାରୁନାହାନ୍ତି ବିପନ୍ନ ତେବେ ବନ୍ୟା ଘେରରେ ରହିବାର ଦିନକ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ ବୋଟ୍ ଜରିଆରେ ପହଞ୍ଚିଛି ରନ୍ଧା ଖାଦ୍ୟ ସାତଟି ବୋଟ୍ ଜରିଆରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଚାଲିଛି ଖୁବ୍ ଶୀଘ୍ର ଆଉ ତେରଟି ବୋଟ୍ ଭୁବନେଶ୍ୱରରୁ ପହଞ୍ଚିବ ଡିଆଇଜି କହିଛନ୍ତି ରାତିରେ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ ପଚାଶରୁ ଅଧିକ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି ଖୁବ୍ ଶୀଘ୍ର ଉଦ୍ଧାର କାର୍ଯ୍ୟରେ ସାମିଲ ହେବ ହେଲିକପ୍ଟର ସେହିପରି ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ତିତ୍ଲି ଚାଲିଯାଇଛି କିନ୍ତୁ ଲୋକଙ୍କୁ ଦେଇଯାଇଛି ଦୁଃଖ ଏ ହେଉଛି ତାର ଅସଲ ଚିତ୍ର ଏବଂ ଗତକାଲି ତିତ୍ଲି ଚାଲିଯିବା ପରେ ଏ ହେଉଛି ଗଞ୍ଜାମ ଆସିକା ସହରରେ ଥିବା ଉଡ଼ୁକେଶ୍ୱର ପୋଲି ଆପଣମାନେ କ୍ୟାମେରା ପର୍ସନ୍କୁ କହିବେ ସିଧାସଳଖ ଦେଖାଇବେ କିଭଳି ଲୋକମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ ଏବଂ ଯୁଆଡ଼େ ଦେଖିବେ ଏବଂ କେବଳ ପାଣିମୟ ଲୋକମାନେ ଏବେ ପାଣି ଘେରରେ ରହିଛନ୍ତି ଅନେକ ଗାଡ଼ି ଘୋଡ଼ା ମଧ୍ୟ ପାଣି ଘେରରେ ବୁଡ଼ି ଯାଇଛି ଏଯାବତ ଏନ୍ଡିଆର୍ଏଫ୍ ଟିମ୍ କୁହନ୍ତୁ କିମ୍ବା ଓଡ଼ିଆର୍ଏଫ୍ ଟିମ୍ କୁହନ୍ତୁ ଏଯାବତ ଏହି ଅଞ୍ଚଳରେ ପହଞ୍ଚିପାରି ନାହିଁ ଆସିକା ସହର ମଧ୍ୟ ଏକ ପ୍ରକାର ବନ୍ୟା ଘେରରେ ରହିଯାଇଛି ଆସିକା ଅଞ୍ଚଳର ହଜାର ହଜାର ଘର ବର୍ତ୍ତମାନ ବନ୍ୟା ଘେରରେ ରହିଥିବା ବେଳେ ଲୋକମାନେ ଆଶ୍ରୟ ନେଇଛନ୍ତି ଛାତ ଉପରେ ସେ ବିଦ୍ୟୁତ୍ କଥା କୁହନ୍ତୁ କିମ୍ବା ଯୋଗାଯୋଗ କଥା କୁହନ୍ତୁ ସବୁ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି ତେବେ ଆମେ ପହଞ୍ଚିଛୁ ଏହି ପୁଡ଼ୁକେଶ୍ୱରପଲ୍ଲୀ ଗ୍ରାମରେ କ'ଣ କହିବେ ଆଜ୍ଞା କେମିତି ପାଣି ପଶିଲା କେତେଟାରୁ ଆରମ୍ଭ ହେଲା କିଭଳି ଅବସ୍ଥାରେ ଅଛନ୍ତି ଆପଣମାନେ କାଲି ରାତିରୁ ପାଣି ପଶିଲାଣି ଆମ ଘରେ ଆମେ ପାଣି ଘରେ ଅଛୁ କାଲିଠୁ ଆଜି ପର୍ଯ୍ୟନ୍ତ କୌଣସି ଇଏ ସହାୟତା ଆସିନାହିଁ କେମିତି ପାଣି କେତେ ଫୁଟର ପାଣି ଯାଉଛି ପାଣି ବର୍ତ୍ତମାନ ଏବେ ପ୍ରାୟ ପାଞ୍ଚ ଛଅ ଫୁଟ ଇଏରେ ଯାଉଛି ଗାଁ ଭିତରେ ମଝିରେ ଆମର ଗୋଟେ ଟିପିସର ବୋଲି ଯାଇଛି ସେ ପାଣିଟା ଆମ ଗାଁକୁ ବେଶୀ କ୍ଷତି କରୁଛି ଆଜ୍ଞା ପ୍ରଶାସନର କିଛି ମାନେ କିଛି ହେଲେ ସୁବିଧା ନାହିଁ ଆସିକା ଲୋକସଭା ଯୁବ କଂଗ୍ରେସ କମିଟି ପ୍ରତ୍ୟେକ ଏରିଆ ବୁଲୁଛୁ ଏବଂ ଦୁଇ ଦିନ ହେଲା ଆମେ ପ୍ରତ୍ୟେକ ଏରିଆ ବୁଲୁଛୁ କାଲି କୁହନ୍ତୁ କାଲି ହରଡ଼ା ପତ୍ର ଭେଟ ନଈ
ଏବଂ ପ୍ରତ୍ୟେକ ଏରିଆ ବୁଲିଥିଲୁ। ଆଜି ବି ଏହି ପୁଡ଼ୁକେଶ୍ୱର ପଲ୍ଲୀରେ ପହଞ୍ଚୁ, ଲୋକମାନଙ୍କୁ ସହାୟତା। ନିଶ୍ଚିତ ଭାବେ ଯାହା ଶୁଣୁଥିଲେ କେବଳ ଯୁବକ ସଂଗଠନ ମାନେ ଲାଗିଛନ୍ତି ସହାୟତା ପାଇଁ, ଯାହା ଆମେ ପରିସ୍ଥିତି ଦେଖୁଥିଲେ ଯୁଆଡ଼େ ଚାହିଁବେ କେବଳ ଏବେ ପାଣି, କେବଳ ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଏଯାବତ ପ୍ରଶାସନ କୁହନ୍ତୁ କିମ୍ବା NDRF କିମ୍ବା ODRF ମଧ୍ୟ ଏହି ଅଞ୍ଚଳରେ ପହଞ୍ଚି ପାରିନାହିଁ। କେବଳ ଯୁବକ ସଂଗଠନ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଗାଁ ଗାଁରେ ବୁଲି ସହାୟତା ଯୋଗାଇ ଦିଆଯାଉଛି। ତେବେ ଆଶା କରାଯିବ ଯେ ଏହି ଗ୍ରାମଗୁଡ଼ିକ ଏବଂ ଆସିକା ସହରରେ ପହଞ୍ଚି ତୁରନ୍ତ ଲୋକଙ୍କୁ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି। ଗଞ୍ଜାମ ଆସିକାରୁ ଅଜିତ ଦାସ, News18 ଓଡ଼ିଆ। ଲଗାଣ ବର୍ଷାରେ ଗଞ୍ଜାମରେ ବନ୍ୟା ଫଳରେ ଜିଲ୍ଲାର 200ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବନ୍ୟା ଯୋଗୁଁ ଭାସିଯାଇଛି କଳିଙ୍ଗ ଦଳା ନିକଟ ଉପରେ ଥିବା ସେତୁ। ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇବାରୁ ଧୋଇଯାଇଛି ସେତୁ, ଫଳରେ 15 ଗାଁକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ। ସେହିପରି ସେରଗଡ଼ ବ୍ଲକର 100ରୁ ଅଧିକ ଗାଁ ପାଣି ଘେରରେ ରହିଛି। ବନ୍ୟା ଯୋଗୁଁ ସୋରଡ଼ା ବ୍ଲକର ଅନେକ ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ବନ୍ୟାରେ କଙ୍କଣ ସାହିରୁ ଭାସିଯାଇଥିବା ଗୋଟିଏ ପରିବାରର 6 ସଦସ୍ୟଙ୍କର ପତା ଏଯାଏଁ ମିଳୁନି। ସମସ୍ତଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରୁଛି ପ୍ରଶାସନ। ସେହିପରି ସୋରଡ଼ା ବ୍ଲକର 60ଟି ଗାଁ ସହ କବି ସୂର୍ଯ୍ୟନଗରର 2, ବେଲଗୁଣ୍ଠାର 5 ଗାଁ ଏବଂ ଭଞ୍ଜନଗର ବ୍ଲକର 4 ଗାଁରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। 6 ଭାସି ଯାଇଛନ୍ତି ଏଯାବତ ଜଣାପଡ଼ିନାହିଁ। ଆମର ତାଙ୍କ ସହିତ କଣ୍ଟାକ୍ଟ ହୋଇପାରୁନା ତ ଯାହା ଲେଟେଷ୍ଟ ଥିଲା, ବଟ୍ ଆଜ୍ ଅଫ୍ ନାଓ କିଛି କନଫର୍ମ ହେଇନି। ସେଠି ଆମର ସବ୍କଲେକ୍ଟର ଭଞ୍ଜନଗର ମୁଭ୍ କରିଛନ୍ତି, ODRAF ଟିମ୍ ସହିତ ରାତିରେ ପେସେଣ୍ଟ ମୁଭ୍ କରିଛନ୍ତି। ବାତ୍ୟା ତେତିଲି ପ୍ରଭାବରେ ଗଜପତି ଜିଲ୍ଲାରେ କ୍ଷୟକ୍ଷତି, ପ୍ରବଳ ବର୍ଷା ଯୋଗୁଁ ମହେନ୍ଦ୍ର ତନିଆ ନଦୀର ଜଳପତନ ବୃଦ୍ଧି ପାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଫଳରେ ପାରଳାଖେମୁଣ୍ଡି ସହରର 3 ତଳି ଅଞ୍ଚଳ ସମେତ ଗୋଷାଣୀ ବ୍ଲକର କେରାଣ୍ଡି, ବାଘଶାଳା ଆଦି ପଞ୍ଚାୟତର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଅଗ୍ନିଶମ କର୍ମଚାରୀ ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ, ନାଳ ଆଦିରେ ଜଳସ୍ତର ବୃଦ୍ଧି ପାଇଛି। ବଂଶଧରା ନଦୀ କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ଜିଲ୍ଲାର ଅନ୍ୟତମ ନଦୀ ମହେନ୍ଦ୍ର ତନିଆରେ ଜଳପତନ ବୃଦ୍ଧି ପାଇ ବିଭିନ୍ନ ଗାଁରେ ପଶିଛି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆମେ 2 ଟିମ୍ରେ ଡିଭାଇଡ୍ କରିକି ଆମେ ବିଭିନ୍ନ ଏରିଆକୁ ସାମଲଟେନିୟସ୍ ଉଦ୍ଧାର କାର୍ଯ୍ୟ କରୁଥିଲୁ। ରାତିରେ ଯଦି ଟିକେ ଡିଫିକଲ୍ଟ ହେଇଥିବ ତଥାପି ମାକ୍ସିମମ୍ ଆମେ କରିଦେଇଛୁ। ଏବଂ ଆଜି ଏବେ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଆମ ପାଖରେ ପହଞ୍ଚିଯାଇଛନ୍ତି NDRF ଟିମ୍। NDRF ଟିମ୍ ମଧ୍ୟ ସଫିସିଏଣ୍ଟ ପର୍ସେଣ୍ଟ ତାଙ୍କର ମ୍ୟାନ୍ପାୱାର୍ ଅଛି, ବୋଟ୍ସ ଅଛି, କଟର ଫଟର ସବୁ ଅଛି ତାଙ୍କ ପାଖରେ ରହିଛି। ତେଣୁ ସେମାନଙ୍କୁ ବର୍ତ୍ତମାନ ଡିପ୍ଲୟ କରିଦେଲୁ। ଏବେ ପୁରା କମେ, ଯଦିଓ ଆମର ମାସ୍ ସ୍କେଲ୍ରେ ଯେଉଁଟା ଥିଲା ସେଇଟା ଆମେ ଇଭାକୁଏସନ୍ କରିସାରିଛୁ, ତଥାପି କେହି ଯଦି ମଝିରେ ଛାଡ଼ି ଯାଇଥିବେ ଆମେ କମ୍ବିଂ ଅପରେସନ୍ ଭଳିଆ ଆମେ କରୁଛୁ, ଯେ କେଉଁ ଗୋଟେ ଜଣେ ବି ଲୋକ କେମିତି ଛାଡ଼ି ନଯାଉ। ତେତିଲି ପ୍ରଭାବରେ 3 ଜିଲ୍ଲାରେ ଭୟଙ୍କର ବନ୍ୟା। ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାରେ ବନ୍ୟା ସ୍ଥିତି ନେଇ ଜିଲ୍ଲାପାଳଙ୍କ ସହ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଞ୍ଜାମର ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ବିଶାଖାପାଟଣାରୁ 2 ନୌସେନା ହେଲିକପ୍ଟର ଆସିଛି। ଗର୍ଭବତୀ ମହିଳା, ଛୋଟ ପିଲା ଏବଂ ବୃଦ୍ଧବୃଦ୍ଧାଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଭାବିତ ଜିଲ୍ଲାରେ ରନ୍ଧାଖାଦ୍ୟ, ମାଗଣା ଔଷଧର ଆବଶ୍ୟକ ରିଲିଫ୍ ସାମଗ୍ରୀ ତ୍ୱରିତ ବେଗରେ ପହଞ୍ଚାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ପରବର୍ତ୍ତୀ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି 7 ଭିତରେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କୁ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Should be closed as soon as possible. Affected people should be shifted to safe places and free kitchen, health and sanitation facilities should be provided to them till they return back to their homes. ବାତ୍ୟା ଓ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। କହିଛନ୍ତି ପ୍ରଭାବିତ 3 ଜିଲ୍ଲାରେ ବିଦ୍ୟୁତ୍ ସଂଯୋଗ ଏବଂ ଗମନାଗମନ ପୁନଃ ଅବସ୍ଥାପିତ କାମ ଜୋରସୋରରେ ଚାଲିଛି। ଆସିକା ଏବଂ ପୁରୁଷୋତ୍ତମ ସହରକୁ ଛାଡ଼ି ଗଞ୍ଜାମ ଜିଲ୍ଲାର 3 ଲକ୍ଷ ଗ୍ରାହକଙ୍କୁ ଆସନ୍ତା 48 ଘଣ୍ଟା ଭିତରେ ବିଦ୍ୟୁତ୍ ସଂଯୋଗ ଯୋଗାଇ ଦିଆଯିବ। ଗଜପତି ଜିଲ୍ଲାରେ ବିଦ୍ୟୁତ୍ ବ୍ୟବସ୍ଥା ପୁନଃ ସଂଯୋଗ କରିବାକୁ ଆଉ 4 ଦିନ ଲାଗିବ। ରାୟଗଡ଼ା ଜିଲ୍ଲାରେ 72 ଘଣ୍ଟା ଭିତରେ ବିଦ୍ୟୁତ୍ ସଂଯୋଗ ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଗୁଣୁପୁର ଉପଜିଲ୍ଲାପାଳ ରାଜ୍ୟ ବାହାରର 8 ବଞ୍ଜାରାଙ୍କୁ ଉଦ୍ଧାର କରିଛନ୍ତି। ସେହିପରି ଗୋପାଳପୁରରେ ଫସିଥିବା 30 ଆନ୍ଧ୍ର ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେବେ ଋଷିକୁଲ୍ୟା ଏବଂ ବଡ଼ ନଦୀରେ ବନ୍ୟା ଯୋଗୁଁ ଗଞ୍ଜାମ ଜିଲ୍ଲାରେ 5 ସ୍ଥାନରେ ଘାଇ ହୋଇଛି। ଆମର ଇମିଡିଏଟ୍ ଟାସ୍କ ବର୍ତ୍ତମାନ ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍। ଗଜପତି ଜିଲ୍ଲାରେ 2 ମୁଖ୍ୟ ପ୍ରୋବ୍ଲେମ୍ ବର୍ତ୍ତମାନ ଅଛି। ପ୍ରଥମ ହେଲା ରୋଡ୍ ନେଟୱାର୍କ ରେଷ୍ଟୋରେସନ୍, ସେଇଟା ଫୁଲ୍ ସ୍ୱିଙ୍ଗରେ ଏବେ ଚାଲିଛି। ଆମେ ଆଶା କରୁଛୁ ଯେ ବାଇ ଟୁଡେ ଇଭିନିଂ
कम्युनिकेशंस रोड कम्युनिकेशंस विल बी फुली रेस्टोर्ड सेठी काली जो जी उदयगिरी फुलवाणी सेपटे जो वर्षाटा है तार फल ऋषिकुल्ला और बड़ नदी यही दुईटा प्रबल जल प्रवाह हो एवं जहाँफल आस्का सहर में मध्य पानी पशिचे आमर पांचटी जगार घाई हेबार नजर को आसी तेज सबुठी आमर अफिसर और स्टाफ मैंने काम कर रायगढ़ जिले में पड़ी सामुद्रिक झड़ तेतरीर प्रभाव लगाण वर्षा और पवन पर जिलार विभिन्न स्थान में गछ पड़ रास्ता अवरोध होपरी रायगढ़ सहर अनेक स्थान में विद्युत खुंट पड़व विद्युत सेवा बंद रही लगाण वर्षा जो वंशधरा और नागावली नदी जलस्तर वृद्धि पाई गुणपुर ब्लॉक रे जिला प्रशासन पक्षर तीनोटी रिलीफ कैंप करी प्राय 1000 लोकों खाद्य सह रिलीफ प्रदान करा हरभंगा जलसेचन प्रकल्पर 400 क्यूसेक और बड़नाल प्रकल्पर 50 क्यूसेक पा छड़ा पर गुणपुर दे प्रवाहित होता वंशधरा नदी जलस्तर वृद्धि पाई सेपरी नागावली कल्याणी और झंझावती नदी जलस्तर वृद्धि पाई तेज क्षयतिर आकलन पर राज्य सरकार को रिपोर्ट प्रदान रायगढ़ जिलापाल सूचना देखते रायगढ़ सब डिविजन रे प्राय 125% पै 32 फैमिलीज पै वेरियस रिलीफ शेल्टर करा है छी सेमन को थैथान करी की फ्री किचन मध्य स्टार्ट करा है छी एस्पेशली इन रायगढ़ ब्लॉक रायगढ़ म्युनिसिपैलिटी एज वेल एज इन कल्याण सिंहपुर ब्लॉक एरियाज काशीपुर एंड कल्याण सिंहपुर आमर टीम्स पूरा रेडिनेस अच्छा बुधवार रातिर करेन्ट नहीं आज शुक्रवार करेन्टर दर्शन नहीं घरे पानी नहीं घरे कमी झाड़ा पा सब जीवे कोई प्रोब्लम खाया पी असुविधा रंधाढ़ा करने असुविधा आम बुढ़ा बुढ़ी कौट जाए पा आने कड़े पा मिले को नहीं किसी नहीं जो हईरा चलु आम भगवान को जना तीन दिन है करेन्ट ना जो बात्यार पूरा घर मैंने पा ना करेन्ट ना गचपुर तो भांगिक रास्ता गोटे ब्लक हो जाइए आमको जावा आसाप बहुत प्रोब्लम हो पा तो ना मेन खायापी पीवापी प्रोब्लम तेतुली प्रभाव में ढेंकानाल रे भी लागी रही वर्षा लगाण वर्षा जो चारिआड़े खाली पानी आउ पानी टाउन प्लानिंग सहित सहर अन्य तलिया अंचल में पशिच पानी रास्ता उपरे पानी चलुथिबारु लोकंकु घरु बाहरिबारे कष्ट होइ पडुछे सेहिपरि लगाण वर्षा जो कामाख्यनगर थाना मुक्तापसि छक निकट में गछ पड़ 53 नंबर जातीय राजपथ मध्य अवरोध होइछि फले अनुगुल तालचेर जाजपुर कामाख्यनगर को यातायात ठप होइ जाइछि सेहिपरि भापुर निकट आउ खमारे थिबा साफुआ ब्रिज उपर 2 फुट उच्चर बन्याजल प्रवाहित होउछि जेउथिपई पुरणा कटक संबलपुर को यातायात बाधाप्राप्त होइछि अवस्था संकटापन्न कालीठू वर्षा हवा थ्रु आंठे आंठे पानी लोक घर भितर पानी पशिक समस्त घर द्वार बुड़ी अच्छी आँ कल कह समस्त आस देखुं कौ प्रशासन ये शुणा को ना कि कौ म्युनिसिपैलिटी सब ड्रेन सफा कर दीर्घ दिन अवस्था अव्यवस्था भितर बहुत लोक हैरान हरकत होती घर बाहरी पार ना मानने ड्रेन रसना पा जा देह पा छोट छोट पिला देह भी खराब हो मैंने प्रशासन या के ध्यान देन के आसती यही मानने अवस्था जो भाई होने लोक भी घर बाहर ना स्कूल पिला को जीवा असुविधा होनेसी एरिया समस्ट है एपर्त रिपोर्ट कौन कौटी हो रिपोर्ट आसी जदि भी आम सब प्रशासन जिला प्रशासन समस्त सजाग कर रखी म्युनिसिपैलिटी अफिसर मानू आरंभ कर विडीओ तहसिलदार सब जगार सजाग अच्छा कौन सी जगार भी कौन सी इवेन्चुआलिटी हेले टैकल करने जगार उपस्थित रहकर टैकल कर तेतुली प्रभाव में लगाण वर्षा जो नयागढ़ जिले में उपजी बन्या परिस्थिति जिलार समस्त नदी विपद संकेत उपरे प्रवाहित होउछि लगाण वर्षा जो दसपल्ला रणपुर भापुर ओडोगा नुआगा भापुर खंडपड़ा गणिया ब्लॉक रे बन्या परिस्थिति सृष्टि होइछि बन्या जल घरे पशिबारु 8टी ब्लॉक रो हजार हजार लोक हंतसंत होउछन्ति लुणीझरा नदी रो बन्या जल खेड़ बारणा गाँव में पशिछि फळरे गाँ दांडस रास्ता रे 4 फुट रो पानी जमिछि अनेक लोकों घर भांगी जाइथिबारु विद्यालय आश्रय नेइछन्ति विपन्न सेपरि नयागढ़ दर्प नारायणपुर को संजय करुथिबा रास्ता उपरे पानी चलुथिबारु यातायात बाधाप्राप्त होइछि रणपुर ब्लॉक रो पटिया केन्दुआ रास्ता रे 3 फुट उच्चर बन्याजल चलुथिबारु 10टी गाँव लोकों जोगाजोग विच्छिन्न होइछि तेबे बात्या बन्या क्षयक्षतिर आकलन पई 8टी ब्लॉक रो अधिकारी को निर्देश दिया जाइथिबा कहिछन्ति अतिरिक्त जिलापाल आउ पलिथिन घरे अच्छु खाया पीवा कल ठू बंद कल ठार वर्षा लगण वर्षा लगू रही लगू रहा हेतु घरदर किसी ना तो आम घरदर भागी जा घर पशिगला पा
ଗାଁ ଲୋକ ପମ୍ପ ଫମ୍ପ ଆଣି ଲଗେଇକି ଘରକୁ ପାଣି ଛାଉଛନ୍ତି। ଆଉ ଏ କ'ଣ କରିବ, ଏମିତି ଅବସ୍ଥାରେ ଅଛି, ଜରି ପକେଇକିରି। ଆଉ ବର୍ତ୍ତମାନ କେନ୍ଦୁରାରେ ଏଭଳି ପାଣି ଆସିଛି, ପାଣି ନିଷ୍କାସନ ହୋଇପାରୁନାହିଁ। ବର୍ତ୍ତମାନ ଗାଁ ଭିତରେ ପାଣି ପଶିଯାଇଛି। ଏଇ ଚଣ୍ଡୀବସ୍ତ ଗ୍ରାମର 50ରୁ 60 ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ତାଙ୍କ ଘରେ ପାଣି ପଶିଯାଇଛି। କାଲିଠାରୁ ସେମାନେ ମଧ୍ୟ ରୋଷେଇ କରିନାହାନ୍ତି। ସେମାନଙ୍କୁ କିଛି ସରକାର ସାହାଯ୍ୟ ଦିଆଗଲେ ସେମାନେ ଉପକାର ହେବ ପାଇବେ। ଚଣ୍ଡୀବସ୍ତରେ କାଲିଠାରୁ ଲଗାଣ ବର୍ଷା ସକାଶେ ଆମ ଗାଁ ବର୍ତ୍ତମାନ ପାଣି ଘର ଭିତରେ ଅଛି। ବହୁତ ଚାଷ ଜମି ଆଜ୍ଞା ବହୁତ ନଷ୍ଟ ହୋଇଗଲାଣି। ଆମ ଗାଁର ପ୍ରାୟ 50-60 ଘର ଖଣ୍ଡେ ପୁରା ଘର ଭିତରେ ପାଣି ପଶିକି ସମସ୍ତଙ୍କ ରୋଷେଇବାସ ମଧ୍ୟ ସବୁ ବନ୍ଦ ହୋଇଯାଇଛି। ଆମେ ବର୍ତ୍ତମାନ ସବୁ ପାଣି ନିଷ୍କାସନ ପାଇଁ ସବୁ ଯୋଗାଯୋଗ କରିକି ସବୁ ବସିଛୁ ଏଠି। ଆଉ ଆଜ୍ଞା, କେନ୍ଦୁନାଳରୁ ଯାଇଛି, ବର୍ଷା ହେଲା 2-3 ଦିନ ପର୍ଯ୍ୟନ୍ତ ବର୍ଷା ହେଲାଣି। କେନ୍ଦୁନାଳରୁ ବାହାରିକି ବେରଣା ଆମ ଚଣ୍ଡୀବସ୍ତ ଭିତରେ ଆଣ୍ଠେ ଆଣ୍ଠେ ପାଣି ଅଛି। ବର୍ତ୍ତମାନ ଅନେକ ଘର ଭାଙ୍ଗିଗଲାଣି, ପ୍ରାୟ 50-60 ଘର ଭାଙ୍ଗିଗଲାଣି। ଆମେ ଚାହୁଁଛୁ ସେ କେନ୍ଦୁନାଳଠୁ ସଡ଼କ ପର୍ଯ୍ୟନ୍ତ ଗୋଟିଏ ଇଏ ମାଳବନ୍ଧ କରିବା ପାଇଁ। ଆପଣମାନେ ଯଦି ଉପକୃତ ଇଏ ଯେଉଁ ମନ୍ତ୍ରୀମାନେ କ'ଣ ଦିଆଦି କରି ସାହାଯ୍ୟ, ତାହେଲେ ଆମେ ଉପକୃତ ହେବୁ। ତେତେର ପ୍ରଭାବରେ ଅନୁଗୁଳରେ ଲାଗି ରହିଛି ବର୍ଷା। ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଏବଂ ବନପାଳ ବ୍ଲକର ପ୍ରାୟ 15 ପଞ୍ଚାୟତରେ ଶତାଧିକ ମାଟି ଘର ଭାଙ୍ଗିଯାଇଛି। ମାତେଳିଆ ନାଳ ଉପରେ ବିଭିନ୍ନ ସ୍ଥାନରେ ପୋଲ ଉପରେ ପାଣି ଚାଲୁଛି। ମଧୁପୁର, ତଳଗଡ଼ ଏବଂ ଧୋକୁଟା ପଞ୍ଚାୟତରେ ରାସ୍ତା ଧୋଇଯାଇଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନ ପକ୍ଷରୁ ବିଡିଓ ଏବଂ ତହସିଲଦାର ଗାଁ ଗାଁ ବୁଲି ପରିସ୍ଥିତିର ଅନୁଧ୍ୟାନ କରୁଥିଲେ ବି ସବୁ ଗାଁକୁ ଯିବା ସମ୍ଭବ ହେଉନାହିଁ, ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶତାଧିକ ବିପନ୍ନଙ୍କୁ ସ୍କୁଲ ଘରେ ରଖାଯାଇ ରନ୍ଧା ଖାଦ୍ୟ ଦିଆଯାଉଛି। ପରିସ୍ଥିତି ଅତ୍ୟନ୍ତ ଜଟିଳ ହୋଇପଡ଼ିଥିବା ବେଳେ ବିପନ୍ନଙ୍କୁ ଯେତିକି ସରକାରୀ ସହାୟତା ମିଳିବା କଥା ସେହି ପରିମାଣରେ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି। ବର୍ଷା ଲାଗି ରହିଥିବାରୁ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏଇଟା ଯେଉଁ ବଡ଼ଛକ ଯେଉଁ ରାସ୍ତା, ମଧୁପୁର ଗ୍ରାମ ରାସ୍ତା, ସେଇଟା ଲଗାଣ ବର୍ଷା ଫଳରେ ଆଉ ମାନେ ଲଗାଣ ବର୍ଷାରେ ରାସ୍ତା ପୁରା ଧୋଇ ନେଇଛି। ଆଉ ଏଇ ରାସ୍ତା ଧୋଇ ନେବା ଫଳରେ ପାଖାପାଖି 3 ପଞ୍ଚାୟତର ଗାଁ ପୁରା ଭାସିଯିବ। ଯେତେ ସବୁ ବନ୍ଧ ପୋଖରୀ ଅଛି ସବୁ ପୁରା ଭାଙ୍ଗିଯିବ, ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଲା। ଲାଷ୍ଟ 30 ଘଣ୍ଟା ହେଲାଣି ବହୁତ ବର୍ଷା ହେବା ଦ୍ୱାରା ଏଇ ଆପଣ ପାଖରେ ଦେଖୁଥିବା ଏଇ ବନ୍ଧଟି ପାଣି ଉତ୍ଫୁଲ୍ଲିତ ହୋଇ ରାସ୍ତା ଉପରେ ପାଣି ଯାଇ ରାସ୍ତାଟି ଭାଙ୍ଗିଯାଇଛି। ଆମେ ଏହାକୁ ଆମ ଗ୍ରାମବାସୀ ସମସ୍ତେ ଲାଗି ରାତି 2 ସମସ୍ତେ ଲାଗିକରି ନିଜ ଶ୍ରମଦାନ କରି ବାଲି ବସ୍ତା ପକାଇ ରାସ୍ତାଟିକୁ ଅଟକାଇଛୁ। ଆଉ ଏ ରାସ୍ତାଟି କେଉଁ ମୁହୂର୍ତ୍ତରେ ଭାସି ବି ଯାଇପାରେ। ବର୍ତ୍ତମାନ ପ୍ରାୟ ଅନୁଗୁଳ ବ୍ଲକର 34 ପଞ୍ଚାୟତରୁ ଆମେ ପାଖାପାଖି 20 ପଞ୍ଚାୟତ ଦେଖିଲୁଣି, ସବୁ ଗାଁରେ ଗଳି କନ୍ଦିରେ ଘର ଦ୍ୱାରରେ ପାଣି ପଶିଯାଇଛି, ରାସ୍ତା ଉପରେ ବି ପାଣି ଚାଲିଛି। ପ୍ରାୟ 20 ପଞ୍ଚାୟତ ପାଖାପାଖି ନନ୍ଦପୁରଠାରୁ ଆରମ୍ଭ କରି ଛେଳିଆପଡ଼ା ପର୍ଯ୍ୟନ୍ତ, ଏପଟେ ଗଡ଼ତରା, ଖିଣ୍ଡା, ବାରଗଣିଆ ଏହିସବୁ ପଞ୍ଚାୟତ। ବାତ୍ୟା ତେତିଲେ ପ୍ରଭାବରେ ପୁରୀରେ 230 mm ବର୍ଷା ହୋଇଛି। ବଡ଼ଦାଣ୍ଡରୁ ଆରମ୍ଭ କରି ସାହି, ଗଳିକନ୍ଦି ଏବଂ ବସ୍ତିମାନଙ୍କରେ ଛୁଟିଛି ପାଣିର ସୁଅ। ଏଭଳି ସ୍ଥିତିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। 5 ବିଭାଗକୁ ନେଇ ଏକ ଟିମ୍ କରାଯାଇ ଏହାର ମୁକାବିଲା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜଳ ନିଷ୍କାସନ ପାଇଁ ମୋଟ 34 ପମ୍ପ ଲଗାଯାଇଛି। ପୌର ସଂସ୍ଥା, ଡ୍ରେନେଜ୍, ସ୍ୱେରେଜ୍ ଏବଂ ଅଗ୍ନିଶମ ସେବାକୁ ନେଇ ଗଠିତ ହୋଇଥିବା ଟିମ୍ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଭଳି ତିତ୍ଲି ପ୍ରଭାବରେ ପୁରୀରେ କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ବାରମ୍ଭାର ବଡ଼ଦାଣ୍ଡ ସମେତ ପୁରୀ ସହରର ବିଭିନ୍ନ ସ୍ଥାନରେ ପାଣି ଜମ ରହୁଥିବାରୁ ଜଳ ନିଷ୍କାସନକୁ ନେଇ ପ୍ରଶାସନର କାର୍ଯ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି ସହର ବାସିନ୍ଦା। ଆଜ୍ଞା, ଏତିକି ଏତିକି ଇଟା ପକେଇ କରି ପୁଣି ସାପ ଫାପ ସବୁ ଭିତରେ ପଶୁଛି, ଘର ଭିତରେ ପଶୁଛି, ରହିପାରୁନୁ। ଛୋଟ ଛୋଟ ପିଲା ଗୁଡ଼ାକ ଅଛନ୍ତି, ଖାଇବାକୁ ମିଳୁନି। ଆଜ୍ଞା ସାର, କେଉଁଠି ଟିକେ ପାଣି ଅଳ୍ପ ଅଳ୍ପ ରାସ୍ତା ଉପରେ, ସେଇଟାକୁ କିଛି କଲଭର୍ଟ ପୋତି ହେଇ ପଡ଼ିଥିଲା, ତ ତାକୁ ବି କ୍ଲିଅର କରିବା ପାଇଁ ତାକୁ କହିଲି, ସେ ବାଟ ଠିକ୍ ଅଛି। ଏପଟେ ଆପଣଙ୍କର ଯେଉଁ ବଳିଆପଣ୍ଡା ପାଖ ରୋଡ଼ ବି ସବୁ ଏଣ୍ଟାୟାର ବିଚ୍ ରୋଡ଼ ବାଲି ଭର୍ତ୍ତି ହେଇଛି, ସେଇଟା କ୍ଲିଅର କରିବା ପାଇଁ ତାକୁ ଏକ୍ଜୁଡ଼ି ଅଫିସର ଅଲରେଡ଼ି କାମ ଷ୍ଟାର୍ଟ କଲେଣି। କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ। ଲଗାଣ ବର୍ଷାରେ ଧସିଲା ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାର 3 ଉଦ୍ଧାର କଲେ ଗାଁ ଲୋକ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ଏବଂ ବାଙ୍କୀ ବ୍ଲକ ତିତିଲି ପ୍ରଭାବରେ ଅତି ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଙ୍କୀର ସେମିଳିପୁରରୁ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ରାସ୍ତାରେ 3 ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଙ୍କୀ ବ୍ଲକର ଢଂସର ଗାଁର ମୁଖ୍ୟ ରାସ୍ତାରେ 3 ପାଣି ପ୍ରବାହିତ ହେଉଛି। ତିଗିରିଆ ବ୍ଲକର ବିରୁଡ଼ା ପଞ୍ଚାୟତର
ଗୋଡ଼େଇଝରିଆ ଗାଁରେ ସାପୁଆ ନଦୀର ପାଣି ଶହ ଶହ ଏକର ଧାନ ଫସଲରେ ମିଶି ପଶିଯାଇଛି। ସେହିପରି ମାଟିକୋଟ ଗାଁରେ ସାପୁଆ ନଦୀର ପାଣି ମଧ୍ୟ ପ୍ରବେଶ କରିଥିବାରୁ ଲୋକେ ପାଣି ଘେରରେ ରହିଛନ୍ତି। ପୁରୁଣା କଟକ ସମ୍ବଲପୁର ରାସ୍ତା ମହାକାଳବସ୍ତ ଗାଁରେ 4 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦୁର୍ବଳ ହୋଇ ଅବପାତରେ ପରିଣତ ହେଲା ତିତ୍ଲି। କେନ୍ଦୁଝରଠାରୁ 80 କିଲୋମିଟର ଦୂର ଦକ୍ଷିଣରେ ତିତ୍ଲି 18 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାର ପ୍ରଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ବିଶେଷକରି ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଅନୁଗୁଳରେ ଭାରି ବର୍ଷାର ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଉପକୂଳ ଓଡ଼ିଶାର କିଛି ସ୍ଥାନ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଆଜି ସନ୍ଧ୍ୟାରୁ ପବନ କମିବା ସହ ଏହାର ଗତି ଘଣ୍ଟା ପ୍ରତି ପ୍ରାୟ 55-60 କିଲୋମିଟର ବେଗରେ ରହିବ। ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ସେବେଳେ ବର୍ଷା ଯୋଗୁଁ ଦେଖାଦେଇଥିବା ବନ୍ୟା ସ୍ଥିତିକୁ ଏସ୍ଆର୍ସି କହିଛନ୍ତି 14ଟି ଏନ୍ଡିଆର୍ଏଫ୍ ଏବଂ 12ଟି ଓଡ୍ରାଫ୍ ଏବଂ 300ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିୟୋଜିତ ଅଛନ୍ତି। ଗଜପତିରେ 13,148 ଲୋକଙ୍କୁ ରିଲିଫ୍ କେନ୍ଦ୍ରକୁ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ 10ରୁ ଅଧିକ ଟିମ୍କୁ ଗଞ୍ଜାମ ପଠାଯାଉଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଏସ୍ଆର୍ସି କହିଛନ୍ତି। 2ଟି ବ୍ଲକରେ 300 ମିଲିମିଟରରୁ ଅଧିକ ବୃଷ୍ଟିପାତ ହୋଇଛି। ସର୍ବାଧିକ ଜି ଉଦୟଗିରି କନ୍ଧମାଳ ବ୍ଲକ ଜିଲ୍ଲାରେ 351 ମିଲିମିଟର ବର୍ଷା ହୋଇଛି। ତା ତଳକୁ କଟକର କଣ୍ଟାପଡ଼ାରେ 319 ମିଲିମିଟର ବର୍ଷା ହୋଇଛି। ସିମିଲାର୍ଲି ଆମର ଋଷିକୁଲ୍ୟା ନଦୀର ସୋରଡ଼ା, ଜାନିବାଲି ଏବଂ ଆସ୍କାଠାରେ ଯେଉଁ ଜଳସ୍ତର ଅଛି ସେଇଟା ଯେଉଁ ଆମର ଡେଞ୍ଜର ଲେବୁଲ ଅଛି ତାଠୁ ଉପରେ ଅଛି। ଇସ୍କା ପ୍ରଭାବ ମେ ଆଭି ନେକ୍ସଟ 24 ଆୱାର୍ସ ତକ୍ କାଲ ମର୍ଣ୍ଣିଂ ତକ୍ ଇସ୍କା ପ୍ରଭାବ ଓଡ଼ିଶା ମେ ଜ୍ୟାଦା ରହେଗା। ତୋ ହେଭି ଟୁ ଭେରି ହେଭି ରେନ୍ଫଲ ଆଟ୍ ଆଇସୋଲେଟେଡ୍ ପ୍ଲେସେସ୍ ଆର୍ ଦୋ ଏକ ଜାଗା ମେ ଏକ୍ସଟ୍ରିମଲି ହେଭି ରେନ୍ଫଲ ବି ହୋ ସକ୍ତେ ହେ। ଏସବ ଡିଷ୍ଟ୍ରିକ୍ଟ ମେ ବାଲେଶ୍ୱର, ଭଦ୍ରକ, କେଉଁଝର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କଟକ, କେନ୍ଦ୍ରପଡ଼ା, ଜଗତସିଂହପୁର, ମୟୂରଭଞ୍ଜ କାଲ ସେ ସାମୁଦ୍ରିକ ଝଡ଼ ତିତ୍ଲିର ପ୍ରଭାବିତ ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ତୈଳଜାତ ସାମଗ୍ରୀ ମହଜୁଦ ରହିଛି। କେବଳ କେତେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବା କାରଣରୁ ସାମଗ୍ରୀ ଯୋଗାଣରେ ବାଧା ଉପୁଜିଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ମଧ୍ୟ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସେସବୁର ତୁରନ୍ତ ମରାମତି ପାଇଁ ଉଦ୍ୟମ ଜାରି ରହିଛି। 3 ତୈଳ କମ୍ପାନୀ ପକ୍ଷରୁ ମିଳିତ ଭାବେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଏହା ସହିତ ଗଜପତି ଜିଲ୍ଲାର ଲୋକଙ୍କୁ ପ୍ରଥମ ପର୍ଯ୍ୟାୟରେ 1500 ପୁଡ଼ିଆ ଶୁଖିଲା ଖାଦ୍ୟ ପ୍ରଦାନ ପାଇଁ ବ୍ୟବସ୍ଥା କରିଛନ୍ତି 3ଟି ପ୍ରମୁଖ ତୈଳ କମ୍ପାନୀ ଇଣ୍ଡିଆନ୍ ଅଏଲ, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମ। ଆମେ 3ଟି ଯାକ ଅଏଲ କମ୍ପାନୀ ରିଲିଫ କାର୍ଯ୍ୟରେ ମଧ୍ୟ ନିଜ ହାତ ବଢ଼ାଇଛୁ। ଆଜି ପ୍ରାୟ 1500 ପ୍ୟାକେଟ ରିଲିଫ ସାମଗ୍ରୀ ଗଜପତି ଜିଲ୍ଲାକୁ ପଠାହୋଇଛି। ମୋଟାମୋଟି କହିବାକୁ ଗଲେ ପେଟ୍ରୋଲିୟମ ପଦାର୍ଥର କୌଣସି ସର୍ଟେଜ ନାହିଁ ଆମ ପାଖରେ ବା ମାର୍କେଟରେ। କେବଳ ଏଇ ଯେଉଁ ରାସ୍ତା ବନ୍ଦ ହୋଇଯାଇଛି, କିଛି ଜାଗା ଜଳମଗ୍ନ ହୋଇଯାଇଛି, ସେଥିପାଇଁ ହୁଏତ ଗୋଟେ 2ଟା ଜାଗାରେ କିଛି ସର୍ଟେଜ ଦେଖାଯାଉଥିବ, କିନ୍ତୁ ସେଥିରେ ପ୍ୟାନିକ୍ ହେବାର କୌଣସି କାରଣ ନାହିଁ। ସମସ୍ତ ରହିଛି ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18media.com, ଆମର ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଟ୍ୱିଟର ହ୍ୟାଣ୍ଡେଲ @news18ଓଡ଼ିଆ ଏବଂ ୟୁଟ୍ୟୁବ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।